ଇୟରକଡ୍ଟା କାହିଁ ମୋ ପାଉନି? ହଁ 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 ଏଇଠି ଅଛି ଆଉ। ଏ ମୂଷା ପୁଣି ମୋ ଇୟରକଡ୍ କାଟି ଦେଇଛି। ଏ ମୂଷାକୁ ପାନେ ଦେବାକୁ ପଡ଼ିବ। ବୟସ ହଁ ଭାଇ। ହଁ ଭାଇ। କୁଆ ଯାଇଥିଲୁ? ମୂଷାର ଆତଙ୍କ ବଢ଼ି ଯାଇଛି। ମୋ ଇୟରକଡ୍ କାଟିକି କୁତୁକୁତା କରିଦେଇଛି। ଏ ମୂଷାକୁ ପାନେ ଦେବାକୁ ପଡ଼ିବ। ହଁ ଭାଇ। ହଁ ଭାଇ ତା ଗୁଲଗୁଲାରେ ବିଷ ଦେଇଦବା। ନା ଭାଇ ବଜାରରେ ଯେତେ ସବୁ ବିଷ ସବୁ ଡୁପ୍ଲିକେଟ୍। ତାହେଲେ କ'ଣ କରିବା? ଭାଇ ବିଷ ବନେଇବା। ବିଷ? ହଁ ଭାଇ ବିଷ ବନେଇବା। ହଉ ତାହେଲେ ଠିକ୍ ଅଛି, ବିଷ ବନେଇବା। ବିଷ ବନେଇବା। ଦେଖାଅ। ଭାଇ ଏଇଟା କ'ଣ ପିଇବି? ହାତରେ ମାର। ଭାଇ ହେଇଗଲା। ହଁ ହଁ ରେଡି। ଆରେ ସୁଇଚଟା ମାଇଲୁ। ଏବେ ବିଷ ରେଡି। ଭାଇ କ'ଣ ଗୋଟେ ମିସିଂ ଲାଗୁଛି। ଓହୋ ଆଉ କ'ଣ ହଗିଦେବା? Got the man with the plan right here. Bringing swag with the man right here. Living it up and sipping on beer. Yeah, clap. Few inches later. ପୋପେ ମାର ପୋପେ। ଆରେ ଗୁଳି ଦେ ଗୁଳି ଦେ ଗୁଳି ଦେ। ଆରେ ଭାଇ ଆରେ ବେଡଟା ଥୋଇଛ? ସେଟା ତୋ ପାଇଁ ନୁହଁ। ତମେ ଏକା ଏକା ଖାଇ ଦଉଛ ଆଉ। ଖାନାରେ ଏକୁଟେ ସବୁ ଖାଇବେ ସବୁ ଜାଗା ଖାଇବ।